ଆଦିବାସୀ ନେତା ଭାଗୀରଥୀ ମାଣ୍ଡୀ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରି ବିକ୍ଷୋଭ ପ୍ରଦର୍ଶନ ହୋଇଛି ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି ଆଦିବାସୀ ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ସ୍ୱର୍ଗତ ଭାଗୀରଥୀ ମାଣ୍ଡୀଙ୍କୁ ଗତ ଦୁଇ ହଜାର ଦଶ ମସିହା ଡିସେମ୍ବର ପନ୍ଦର ତାରିଖରେ ହତ୍ୟା କରାଯାଇଥିଲା ଏହି ହତ୍ୟାକାଣ୍ଡ ତଦନ୍ତ ପ୍ରଥମେ ରାୟଗଡ଼ା ଥାନା ପୋଲିସ ଓ ପରେ କ୍ରାଇମ୍ବ୍ରାଞ୍ଚ ତରଫରୁ କରାଯାଇଛି ହେଲେ କୌଣସି ସୁଫଳ ମିଳିନାହିଁ ହତ୍ୟା ରହସ୍ୟ ଉନ୍କୋଚ ରହିଥିଲେ ରାଜ୍ୟ ତଦନ୍ତ ଏଜେନ୍ସି ଫେଲ୍ ହୋଇଛି ତେଣୁ ଏହାର ତଦନ୍ତ ଭାର ସିବିଆଇକୁ ପ୍ରଦାନ କରିବାକୁ ଦାବି ହୋଇଛି ଏହି ହତ୍ୟାକାଣ୍ଡରେ ଶାସକ ଦଳର ନେତା ସାମିଲ ରହିଥିବା ଦାବିପତ୍ରରେ ଉଲ୍ଲେଖ ରହିଛି ଯଦି ତୁରନ୍ତ ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରାଯିବ ତେବେ ସମଗ୍ର ଜିଲ୍ଲାରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଆଦିବାସୀ ମହାସଂଘ ପକ୍ଷରୁ କୁହାଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବରୁ ଏକ ବିଶାଳ ରାଲି ବାହାରିଥିବା କପିଳାସ ଛକରୁ ସହରର ତିନି କୋଣରୁ ଆଦିବାସୀମାନେ ଏକତ୍ରିତ ହୋଇ କପିଳାସ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ ଏଥିପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଆଦିବାସୀ ମହାସଂଘ ସଭାପତି ଆପଣସ୍ୱାମୀ କାଟ୍ରକା ଆବାହକ ବସନ୍ତ ଉଲ୍ଲାକା ସାଧାରଣ ସମ୍ପାଦକ ଜଗନ୍ନାଥ ମାଣ୍ଡାଙ୍ଗୀ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଛି ଜିଲ୍ଲାପାଳ ସଦାଦେବ ସିଂହ ଦାବିପତ୍ର ଗ୍ରହଣ କରିଥିଲେ